ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣର ପ୍ରଥମ ଭାଗକୁ ମୁଁ କବିତା ପାଠଶାଣି ତୁମମାନଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ ଗ୍ରୀଷ୍ମ ଋତୁରେ ତୁମ ବିଦ୍ୟାଳୟ ସକାଳୁଆ ହୋଇଥାଏ ଏବଂ ଶନିବାର ସକାଳେ ତୁମେମାନେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ପ୍ରକାଶ କର ନାହିଁ ଏପରି କାହିଁକି ହୁଏ ତୁମେମାନେ ଭଲ ଭାବରେ ଜାଣିଛ କାରଣ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ହୋଇଥାଏ ତେଣୁ ବିଦ୍ୟାଳୟ ସକାଳୁଆ ହୋଇଥାଏ ଏବଂ ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ଯୋଗୁଁ ତୁମକୁ ଶନିବାର ସକାଳେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ହୁଏ ନାହିଁ ତେବେ ପିଲାମାନେ ଆଜି ଆମେ ଏହି ଗରମ ଓ ଥଣ୍ଡା ଅନୁଭୂତି ବିଷୟରେ କିଛି ଆଲୋଚନା କରିବା ପିଲାମାନେ ଗ୍ରୀଷ୍ମ ଋତୁରେ ଖରାବେଳେ ବାହାରେ ଠିଆ ହେଲେ ତୁମକୁ କେମିତି ଲାଗେ ଗରମ ଲାଗେ ନା ହଁ ପିଲାମାନେ ତୁମକୁ ଅଧିକ ପାଣି ପିଇବାକୁ ଇଚ୍ଛା ହୁଏ ଅନେକ ସମୟରେ କିଛି ବାଟ ଚାଲିଲା ପରେ କିପରି ଟିକିଏ ଛାଇ ଜାଗାରେ ବସିପଡ଼ିବ ସେଥିପାଇଁ ମଧ୍ୟ ଇଚ୍ଛା ହୁଏ ଏବଂ ଅଳ୍ପ ସମୟ ଚାଲିବା ପରେ ତୁମେମାନେ ହାଲିଆ ହୋଇଯାଅ ଠିକ୍ ସେହିପରି ପିଲାମାନେ ଶୀତ ଋତୁରେ ରାତିରେ ବାହାରେ ଠିଆ ହେଲେ ତୁମେ କ'ଣ ଅନୁଭବ କର ତୁମକୁ ଥଣ୍ଡା ଲାଗେ ନା ହଁ ପିଲାମାନେ ଆମକୁ ବାୟୁମଣ୍ଡଳର ତାପମାତ୍ରା କମ୍ ଥିବା ଯୋଗୁଁ ଏଠାରେ ଥଣ୍ଡା ଲାଗେ ତୁମେମାନେ ଦେଖିଥିବ ବାହାରେ ପିଲାମାନେ ବୁଲିବା ସମୟରେ ଅନେକ ସମୟରେ ଟୋପି ମୋଜା ଆଉ ସ୍ଵେଟର୍ ଏସବୁ ଶୀତ୍ରବସ୍ଥା ପିନ୍ଧିଥାନ୍ତି ଆଉ କେତେକ ଅଞ୍ଚଳରେ ଲୋକମାନେ ନିଆଁ ପୁଆଇ ନିଜ ଶରୀରକୁ ଗରମ ରଖିଥାନ୍ତି ଅନ୍ୟପକ୍ଷରେ ପିଲାମାନେ ଯଦି ତୁମର ହାତ ଗରମ ଥିବା ଚା ଦେହରେ ବୁଡ଼ିଯାଏ ତେବେ ତୁମକୁ କେମିତି ଲାଗେ ଗରମ ଲାଗେନା ନିଶ୍ଚିତ ଭାବରେ ଗରମ ଲାଗେ ଆଉ ଯଦି ଅଧିକ ଗରମ ଥାଏ ତୁମ ହାତ ମଧ୍ୟ ଫୋଟକା ହୋଇଯିବାର ସମ୍ଭାବନା ଥାଏ ଠିକ୍ ସେହିପରି ପିଲାମାନେ ଯଦି ବରଫ ଖଣ୍ଡକୁ ତୁମେମାନେ ହାତରେ ଧରିଦେବ ତେବେ କିଛି ସମୟ ପରେ କ'ଣ ଲାଗେ ତୁମମାନଙ୍କୁ ତୁମର ହାତ ଅତ୍ୟଧିକ ଥଣ୍ଡା ହୋଇଯାଏ ବା ତୁମର ହାତ କୋଲା ମାରିଯାଏ ପିଲାମାନେ ଏହିପରି ଅନୁଭୂତିରୁ ମନରେ ଧାରଣା ସୃଷ୍ଟି ହୁଏ ଯେ गरम ओ ठंडा अनुभूति ही वस्तुर तापीय ताप्य परिचायक परीचा परिमापक अटे अर्थात गरम ठंडा अनुभूति होऊची गोटी तापीय स्तिती सूचक बा परिमाणात्मक सूचक अटे पिला आसा एही अनुभूतिर सृष्टि होइतिबा सिद्धांत ठीक ना भूल तीनोटी ती पात्र रे तिन प्रकार पाणी नेबा ଦ୍ୱିତୀୟ ପାତ୍ରରେ ଥିବା ପାଣିର ତାପମାତ୍ରା ବାଇଶ ଡିଗ୍ରୀ ସେଲସିୟସ୍ ପ୍ରଥମ ପାତ୍ରରେ ଥିବା ପାଣିର ତାପମାତ୍ରା ପାଞ୍ଚ ଡିଗ୍ରୀ ସେଲସିୟସ୍ ଯାହା ଥଣ୍ଡା ପାଣି ଅଟେ ଏବଂ ତୃତୀୟ ପାତ୍ରରେ ଥିବା ପାଣି ଗରମ ପାଣି ଅଟେ ଯାହାର ତାପମାତ୍ରା ଚାଳିଶ ଡିଗ୍ରୀ ସେଲସିୟସ୍ ଅଟେ ବର୍ତ୍ତମାନ ପିଲାମାନେ ଦ୍ୱିତୀୟ ପାତ୍ରରେ ତୁମର ହାତକୁ ବୁଡ଼ାଅ ଏହା ତୁମକୁ ସାଧାରଣ ଥଣ୍ଡା ଲାଗିବ କାରଣ ଏହାର ତାପମାତ୍ରା ରୁମ୍ ଟେମ୍ପରେଚର୍ ବା ଆମ ପରିବେଶର ତାପମାତ୍ରା ସହିତ ସମାନ ଅଟେ ଏଥର ପିଲାମାନେ ଦ୍ୱିତୀୟ ପାତ୍ରରୁ ହାତ ଉଠାଇ ଆଣି ପ୍ରଥମ ପାତ୍ରରେ ବୁଡ଼ାଅ ଏହା ତୁମକୁ ଅତ୍ୟଧିକ ଥଣ୍ଡା ଲାଗିବ କାରଣ ଏହାର ତାପମାତ୍ରା ପାଞ୍ଚ ଡିଗ୍ରୀ ସେଲସିୟସ୍ ଅଟେ ପୁଣି ତୁମେ ଏହାର ତୁମର ହାତକୁ ଉଠାଇ ଆଣି ଦ୍ୱିତୀୟ ପାତ୍ରରେ ରଖ ଦେଖିବ ଏହି ପାଣି ତୁମକୁ ସାଧାରଣ ଭାବରେ ଉଷୁମ ଲାଗିବ ଏଥର ତୁମେ ଏହାକୁ ତୃତୀୟ ପାତ୍ରରେ ତୁମର ହାତକୁ ବୁଡ଼ାଅ ଦେଖିବ ଏହା ଅତ୍ୟଧିକ ଗରମ ଲାଗିବ କାରଣ ଏହାର ତାପମାତ୍ରା ଚାଳିଶ ଡିଗ୍ରୀ ସେଲସିୟସ୍ ଥିଲା ଏଥର ତୁମେ ହାତ ଉଠାଇ ଆଣି ଦ୍ୱିତୀୟ ପାତ୍ରରେ ପୁଣି ବୁଡ଼ାଅ ଦେଖିବ ତୁମକୁ ଥଣ୍ଡା ଲାଗିବ ଏହିପରି ପରୀକ୍ଷାଟିକୁ ପିଲାମାନେ ତୁମେ ମଧ୍ୟ ଦୁଇ ପାଖରେ ଦୁଇ ପ୍ରକାର ପାଣି ଯଥା ଗରମ ପାଣି ଏବଂ ଥଣ୍ଡା ପାଣିକୁ ରଖି ଏକା ସାଙ୍ଗରେ ଦୁଇ ହାତକୁ ଦୁଇ ପଟରେ ବୁଡ଼ାଇ ପୁଣି ସାଧାରଣ ଭାବରେ ଥଣ୍ଡା ଥିବା ପାଣିରେ ବୁଡ଼ାଇଲେ ତୁମେ ଏଥିରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ଜାଣିପାରିବ ଏହି ପରୀକ୍ଷାଟିରୁ ପିଲାମାନେ ଆମେ କ'ଣ ଜାଣିଲେ ଆମେ ଜାଣିଲେ ଯେ ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପ୍ୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇନପାରେ ଗୋଟିଏ ପରିସ୍ଥିତିରେ ଗୋଟିଏ ଜଳ ଥଣ୍ଡା ଲାଗୁଥିବା ବେଳେ ଅନ୍ୟ ଗୋଟିଏ ପରିସ୍ଥିତିରେ ଏହା ଆମକୁ ଗରମ ଲାଗିଥାଏ ତେବେ ଏଠାରେ ତୁମ ପାଇଁ ଗୋଟିଏ ପ୍ରଶ୍ନ ଅଛି ତୁମେ ତୁମ ସାଙ୍ଗର ହାତକୁ ଛୁଇଁ ଦେଖ ସାଙ୍ଗର ହାତ ତୁମକୁ ଗରମ ବା ଥଣ୍ଡା କିଛି ଲାଗିବ ନାହିଁ ତେବେ ଏଠାରେ ତୁମ ସାଙ୍ଗର ହାତର ତାପ୍ୟ ସ୍ଥିତି କ'ଣ ହୋଇଥିବ ବୋଲି ତୁମେ ଭାବୁଛ ହଁ ପିଲାମାନେ ତୁମ ସାଙ୍ଗର ହାତର ତାପ୍ୟ ସ୍ଥିତି ତୁମ ଶରୀରର ତାପ୍ୟ ସ୍ଥିତି ସହିତ ଏଠାରେ ସମାନ ଅଛି ତେଣୁ ତୁମକୁ ଗରମ ବା ଥଣ୍ଡା ଲାଗିଲା ନାହିଁ ତେଣୁ ଏଠାରେ ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପ୍ୟ ଅବସ୍ଥା ବିଷୟରେ ସଠିକ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ ଅର୍ଥାତ୍ ଆମେ ଛୁଇଁ କରି କୌଣସି ବସ୍ତୁକୁ ତାହାର ତାପ୍ୟ ଅବସ୍ଥା ବିଷୟରେ କିଛି ଧାରଣା ସୃଷ୍ଟି କରିପାରିବା ନାହିଁ ପିଲାମାନେ ଆସୁ ଏଥର କେତେକ ସତର୍କତା ବିଷୟରେ ଜାଣିବା ଅତି ଉତ୍ତପ୍ତ ବସ୍ତୁକୁ ଛୁଇଁବା ନାହିଁ ଏପରିକି ଅତି ଗରମ ପାଣିରେ ଆଙ୍ଗୁଠି ବୁଡ଼ାଇବା ନାହିଁ ଏପରି କଲେ ତୁମର ହାତରେ ଫୋଟକା ହେବାର ସମ୍ଭାବନା ଥାଏ ଏହି ସତର୍କତା ଅବଲମ୍ବନ ନ କଲେ ତୁମର କ'ଣ ହେବ ବୋଲି ତୁମେ ଭାବୁଛ ନିଶ୍ଚୟ ତୁମେ ଏଇ ଚିତ୍ରରେ ଦେଖିପାରୁଥିବ ତୁମ ହାତରେ ଫୋଟକା କିମ୍ବା ଛାଲ ପଡ଼ିଯିବାର ସମ୍ଭାବନା ଥାଏ ପିଲାମାନେ ଟିକିଏ ମନେ ପକାଅ ଯେତେବେଳେ ତୁମକୁ କିମ୍ବା ତୁମ ପରିବାରରେ କାହାକୁ ଜ୍ୱର ହୋଇଥାଏ ସେତେବେଳେ ଡାକ୍ତର ଆସି ଜ୍ୱର ହୋଇଥିବା ବ୍ୟକ୍ତିର ଶରୀରର ତାପି ଅବସ୍ଥା କିପରି ଜାଣନ୍ତି ତୁମେ ନିଶ୍ଚିତ ଭାବରେ ଡାକ୍ତରଙ୍କର ହାତରେ ଗୋଟିଏ ଥର୍ମୋମିଟର ଦେଖିଥିବ ସେହି ଥର୍ମୋମିଟରକୁ ବ୍ୟବହାର କରି ଡାକ୍ତର ବାବୁ ତୁମର ଶରୀରର ତାପମାତ୍ରା ମାପିଥାନ୍ତି ତୁମେ ଏଠାରେ ଦେଖୁଥିବ ପିଲାଟି କିପରି ଶୋଇଛି ଏବଂ ତା'ର କାଖର ତଳେ ଥର୍ମୋମିଟରଟି ଦିଆଯାଇଛି ସେହିପରି ଦ୍ୱିତୀୟ ଚିତ୍ରରେ ପିଲାଟିର ଜିଭ ତଳେ ଥର୍ମୋମିଟରଟି ରଖାଯାଇଛି ଏହାର ଅର୍ଥ ଥର୍ମୋମିଟରକୁ କାଖ ତଳେ କିମ୍ବା ଜିଭ ତଳେ ରଖିଲେ ଶରୀରର ତାପ୍ୟ ଅବସ୍ଥା ଜାଣି ହୋଇଥାଏ ତେବେ ଏଥର ଆମେ ତାପମାତ୍ରା କ'ଣ ଜାଣିବା ଏହି ଅନୁଭୂତି ସିଦ୍ଧ ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପ୍ୟ ଅବସ୍ଥାକୁ ସୂଚାଇଥାଏ ଅର୍ଥାତ୍ କେଉଁ ଅବସ୍ଥାରେ ବସ୍ତୁଟି ରହିଛି ତାର ତାପମାତ୍ରା ଶରୀରର ତାପମାତ୍ରା କେତେ ହୋଇଥାଏ ଜ୍ୱର ତାପମାନ ଯନ୍ତ୍ରଟିଏ ନେଇ ବର୍ତ୍ତମାନ ନିରୀକ୍ଷଣ କରିବା ଏବଂ ତାଦ୍ୱାରା ଥିବା ବିଭିନ୍ନ ଅଂଶଗୁଡ଼ିକ ଚିହ୍ନିବା ସାଧାରଣ ଭାବରେ ଏହି ଜ୍ୱର ତାପମାନ ଯନ୍ତ୍ରଟି ଦଶ ସେଣ୍ଟିମିଟରର ହୋଇଥାଏ ତାପମାନ ଯନ୍ତ୍ରଟି ଗୋଟିଏ ସରୁ ଏବଂ ସମାନ କାଚ ନଳୀ ଅଟେ ଯାହାକୁ ଆମେ ୟୁନିଫର୍ମ ଟ୍ୟୁବ୍ ବୋଲି ମଧ୍ୟ କହିଥାଉ ଏହାର ଚକଚକ କରୁଥିବା ସ୍ଥାନକୁ ତାପମାନ ଯନ୍ତ୍ରର ବଲ୍ବ ବୋଲି କୁହାଯାଏ ତୁମେମାନେ ଚିତ୍ରରେ ଦେଖିପାରୁଥିବ ତଳ ଅଂଶଟି ଚକଚକ କରୁଛି ଏବଂ ଏହା ତାପମାନ ଯନ୍ତ୍ରର ବଲ୍ବ ଅଟେ ଏହି ପ୍ରାନ୍ତଟି ଅନ୍ୟ ପ୍ରାନ୍ତ ଅପେକ୍ଷା ଅପେକ୍ଷାକୃତ ଭାବରେ ପତଳା ଥାଏ କାଚ ନଳୀର ବାକିତକ ଅଂଶ ଏକ କୌଶିକ ନଳୀ ଅଟେ କୌଶିକ ନଳୀମାନେ ଅତି ସୂକ୍ଷ୍ମ ନଳୀ ଯାହା ମଧ୍ୟ ଦେଇ ପାରଦ ତାପମାନ ଯନ୍ତ୍ରେ ବ୍ୟବହୃତ ହେଉଥିବା ପାରଦ ଉପରକୁ ଉଠିପାରେ କୌଶିକ ନଳୀ ଅଂଶରେ ଦୁଇଟି ସ୍କେଲ୍ ଥାଏ ଚିତ୍ରରେ ତୁମେମାନେ ଦେଖିପାରୁଥିବ ଗୋଟିଏ ସ୍କେଲ୍ର ନାମ ଏଫ୍ ଓ ଅନ୍ୟଟିର ନାମ ସି ଲେଖା ହୋଇଛି ଏହି ସି ଜିରୋ ସ୍କେଲ୍ର ଦୁଇଟି ପ୍ରାନ୍ତର ମାପାଙ୍କ କେତେ ଲେଖା ହୋଇଛି ଥାର୍ଟି ଫାଇଭ୍ ଓ ଫର୍ଟି ଟୁ ଲେଖା ହୋଇଛି ଏଫ୍ ଜିରୋ ସ୍କେଲ୍ର ଦୁଇଟି ପ୍ରାନ୍ତର ମାପାଙ୍କ ନାଇଣ୍ଟି ଫୋର୍ ଓ ୱାନ୍ ଜିରୋ ଏଇଟ୍ ଅଟେ ଗୋଟିଏ ପ୍ରାନ୍ତରେ ଏହା ନାଇଣ୍ଟି ଫୋର୍ ଅଟେ ଏବଂ ଅନ୍ୟ ପ୍ରାନ୍ତରେ ଏହା ୱାନ୍ ଜିରୋ ଏଇଟ୍ ଅଟେ ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲବ ପାରଦରେ ପୂର୍ଣ୍ଣ ହୋଇ ରହିଥାଏ ତେବେ ଆସ ଏଥର ତାପମାନ ଯନ୍ତ୍ରର ପାଠ୍ୟାଙ୍କ କିପରି ନିଆଯାଏ ଶିଖିବା ସି ଜିରୋ ଲେଖା ହୋଇଥିବା ସ୍ଥାନରେ ଏହା କ'ଣ ଦର୍ଶାଉଛି ଏହା ସେଲ୍ସିୟସ୍ ସ୍କେଲ୍କୁ ଦର୍ଶାଉଛି ଏବଂ ଏଫ୍ଜିର ସ୍କେଲ୍ଟି ହେଉଛି ଫ୍ୟାରେନାଇଟ୍ ସ୍କେଲ ଏଥିରୁ ଗୋଟିଏ ସ୍କେଲ୍କୁ ନିରୀକ୍ଷଣ କର ଏବଂ ଏହି ସ୍କେଲରେ ପାଖାପାଖି ଥିବା ଦୁଇଟି ବଡ଼ ଦାଗର ପାଠ୍ୟାଙ୍କ ନିଅ ଦେଖିବ ଏହି ଦୁଇ ବଡ଼ ଦାଗର ପରାଶ ଏକ ଡିଗ୍ରୀ ସେଲସିୟସ୍ ଅଟେ ଏହା ଦଶ ସମାନ ଭାଗ ହୋଇଥିଲେ ପ୍ରତି ଛୋଟ ଭାଗର ପାଠ୍ୟାଙ୍କ କେତେ ହେବ ଜାଣିଛ ଏକ ଡିଗ୍ରୀ ସେଲ୍ସିୟସ୍ ଡିଭିଜନ ଟେନ୍ ସମାନ ଜିରୋ ପଏଣ୍ଟ ୱାନ୍ ଡିଗ୍ରୀ ସେଲସିୟସ୍ ଅଟେ ଅର୍ଥାତ୍ ପ୍ରତି କ୍ଷୁଦ୍ର ବା ଛୋଟ ଦାଗର ପାଠ୍ୟାଙ୍କ ଏକ ଜିରୋ ପଏଣ୍ଟ ୱାନ୍ ଡିଗ୍ରୀ ସେଲସିୟସ୍ ଅଟେ ତେବେ ଦୁଇଟି ବଡ଼ ଦାଗ ମଧ୍ୟରେ ଥିବା ସ୍ଥାନଟି ଯଦି ପାଞ୍ଚ ସମାନ ଭାଗରେ ବିଭକ୍ତ ହୋଇଥାଏ ତେବେ ଗୋଟିଏ ଛୋଟ ଭାଗର ପାଠ୍ୟାଙ୍କ କେତେ ହେବ ଏକ ଡିଗ୍ରୀ ସେଲସିୟସ୍ ଡିଭିଜନ ଫାଇଭ୍ ସମାନ ଜିରୋ ପଏଣ୍ଟ ଟୁ ଜିରୋ ସେଲସିୟସ୍ ହେବ ତୁମେମାନେ ଏଠାରେ ଚିତ୍ରରେ ଦୁଇଟି ସ୍କେଲକୁ ଦେଖିପାରୁଥିବ ସେଲ୍ସିୟସ୍ ସ୍କେଲ ଏବଂ ଫାରେନ୍ ହେଡ଼୍ ସ୍କେଲ ଏଥର ପିଲାମାନେ ଆସ ଏହାକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଥଣ୍ଡା ଏବଂ ଗରମ ଯେକୌଣସି ବସ୍ତୁର ତାପମାତ୍ରାକୁ ଆମେ ଥର୍ମୋମିଟର ସାହାଯ୍ୟରେ ମାପ କରିପାରିବା ବା ତାପମାପକ ଯନ୍ତ୍ର ସାହାଯ୍ୟରେ ମାପ କରିପାରିବା ଡାକ୍ତରଖାନାରେ ଡାକ୍ତରମାନେ ଥର୍ମୋମିଟର ସାହାଯ୍ୟରେ ରୋଗୀର ଶରୀରର ତାପ୍ୟ ଅବସ୍ଥା ମାପିଥାନ୍ତି ଯାହାକୁ କି ଆମେ କ୍ଲିନିକାଲ ଥର୍ମୋମିଟର ବୋଲି କହିଥାଉ ତେବେ ଏହାର ଗଠନ କିପରି ହୋଇଥାଏ ଦେଖ ଏହା ଏକ ସରୁ କାଚ ନଳୀ ଅଟେ ଏହାର ତଳ ଗୋଟିଏ ପଟ ଯାହା ଅଧିକ ସରୁ ଅଛି ତାହାକୁ ବଲବ କୁହାଯାଏ ଏବଂ ଏହା ମଧ୍ୟରେ ମର୍କରୀ ପୂର୍ଣ୍ଣ ହୋଇ ବା ପାରଦ ପୂର୍ଣ୍ଣ ହୋଇ ରହିଥାଏ ଏବଂ ଅବଶିଷ୍ଟ ଅଂଶଟି ଏକ ସରୁ ସମାନ ପତଳା କାଚ ନଳୀ ଅଟେ ଏଥିରେ ତାପମାତ୍ରା ତୁମେ ଦେଖିପାରୁଥିବ ପଇଁତିରିଶ ଡିଗ୍ରୀ ସେଲ୍ସିୟସ୍ରୁ ବୟାଳିଶ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଦର୍ଶାଉଛି ଏଠାରେ ସି ସେଲସିୟସ୍ ବା ତାପର ଏକକକୁ ସୂଚାଉଛେ ଏବଂ ସଇଁତିରିଶ କାହାକୁ ସୂଚାଉଛେ ଏହା ଏକ ସଂଖ୍ୟା ବା ତାପମାତ୍ରାକୁ ସୂଚାଉଛି ପିଲାମାନେ ଦେଖ ଏହି ବଲ୍ବର ଟିକିଏ ଉପରେ ଏକ ବଙ୍କା ଦାଗ ଅଛି ସେହି ବଙ୍କା ଅଂଶଟିକୁ କିଙ୍କ୍ କୁହାଯାଏ ଏଠାରେ ତାପମାତ୍ରା ବଢ଼ିଲେ ବଲ୍ବରେ ଥିବା ପାରଦ କିପରି ଉପରକୁ ଉଠୁଛି ତାହା ତୁମେ ଦେଖିପାରୁଥିବ ପାରଦ ଦେଖ ପାରଦର ସ୍ତମ୍ଭ ଧୀରେ ଧୀରେ ଉପରକୁ ଉଠି ପାଖାପାଖି ସଇଁତିରିଶ ଡିଗ୍ରୀର ଟିକିଏ ତଳକୁ ଅଛି ଛତିଶ ଡିଗ୍ରୀ ଉପରକୁ ଯାଇଛି ଦେଖ ନାଲିଗାରଟି ହେଉଛି ପାରଦର ଉଠିବା ସ୍ଥାନ এটি দেখ প্রতি বড় দি কেত ভাগের বিভক্ত হয়েছি দশটি ভাগের বিভক্ত হয়েছি বা টেনে ডিভিজন দর্শাইছি তেমনি প্রতী ছোট দাগর মাপাঙ্কে হব দশ ডিভিজন এক ডিভিজন দশমান জিরো পয়েন্ট ওয়ান ডিগ্রি সেলসিয়াব যদি পাঁচ ভাগের বিভক্ত হয়ে তাহা জিরো পয়েন্ট টু ডিগ্রি সেলসিয়াব

ତାପମାତ୍ରା କେତେ ଦର୍ଶାଉଛି ସଇଁତିରିଶ ଡିଗ୍ରୀ ଉପରକୁ ଦେଖଉଛି ସଇଁତିରିଶ ଦଶମିକ ପାଞ୍ଚ ଦର୍ଶାଉଛି ଦେଖ ଭଲ ଭାବରେ ସଇଁତିରିଶ ଦେଖଉଛି ପ୍ଲସ୍ ତା ସହିତ ଜିରୋ ପଏଣ୍ଟ ଫୋର୍ ଡିଗ୍ରୀ ସେଲସିୟସ୍ ଦେଖାଉଛି ତାମାନେ ଏଠାରେ ତାପମାତ୍ରା ସଇଁତିରିଶ ଦଶମିକ ଚାରି ଡିଗ୍ରୀ ସେଲସିୟସ୍ ଥିବାର ଥର୍ମୋମିଟରଟି ଦର୍ଶାଉଛି ତେବେ ଏହି ଥର୍ମୋମିଟରକୁ ଆମେ କିପରି ବ୍ୟବହାର କରିବା ଏହାକୁ କୌଣସି ଉତ୍ତପ୍ତ ବସ୍ତୁ ପାଖକୁ ନେବା ନାହିଁ ଏପରି କଲେ କିମ୍ବା ଖରାରେ ଯଦି ତୁମେ ଥର୍ମୋମିଟରକୁ ରଖିବ କିମ୍ବା ଅତ୍ୟଧିକ ଗରମ ଥିବା ପାଣିରେ ଏହାକୁ ବୁଡ଼େଇଦେବ ତେବେ ଥର୍ମୋମିଟରଟି ଭାଙ୍ଗିଯିବାର କିମ୍ବା ନଷ୍ଟ ହୋଇଯିବାର ସମ୍ଭାବନା ଥାଏ ତେବେ ପିଲାମାନେ ଏହି ଥର୍ମୋମିଟର ବ୍ୟବହାର ସମୟରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ତାହା ମଧ୍ୟ ଆମେ ଜାଣିବା ଆବଶ୍ୟକ ଅଟେ ତାପମାନ ଯନ୍ତ୍ରକୁ ଯଦି ପାଟିରେ ଦିଅ ତେବେ ଭୁଲରେ ବଲ୍ବକୁ କାମୁଡ଼ି ପକାଇବ ନାହିଁ ଏହାର କାରଣ କ'ଣ ଏହି ବଲ୍ବ ଭିତରେ କ'ଣ ଥିବାର ଆମେ ଆଲୋଚନା କଲେ ଏହା ଭିତରେ ପାରଦ ଥାଏ ପାରଦ ଏକ ବିଷାକ୍ତ ପଦାର୍ଥ ଅଟେ ଜଣଙ୍କର ତାପମାତ୍ରା ମାପିବା ପରେ ଅନ୍ୟ ଜଣଙ୍କର ତାପମାତ୍ରା ମାପିବା ପୂର୍ବରୁ ତାପମାନ ଯନ୍ତ୍ରକୁ पाणी रे धोई देबा उचित जहाँ फल रे कि पारद तल खसी आसीबो एवं एहा द्वारा आमे संक्रमित मध्य हेबा नाही तेबे तुम देह रा तापमात्रा केते डिग्री जानी छ एहा 37 डिग्री सेल्सियस बा फारेनहाइट स्केल रे एहा 98.6 डिग्री फारेनहाइट अटे तेबे पिला माने तुम पई गोटे काम तुमे तुमरो କେତେଜଣ ସାଙ୍ଗମାନଙ୍କର ନାମ ଲେଖିବ ଏବଂ ସେଥିରେ ସେମାନଙ୍କର ଶରୀରର ତାପମାତ୍ରାକୁ ମାପି ସେଲ୍ସିୟସ୍ ସ୍କେଲ୍ରେ କେତେ ହେଉଛି ଏଠାରେ ଟେବୁଲଟିକୁ ପୂରଣ କରିବ ସେହିପରି ପିଲାମାନେ ଫ୍ୟାରେନ୍ ହାଇଟ୍ ସ୍କେଲ୍ରେ ଏହି ତାପମାତ୍ରା କେତେ ହେଉଛି ତାହା ମଧ୍ୟ ମାପରି ଲେଖିବ କିନ୍ତୁ ମନେ ରଖିବ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଥର୍ମୋମିଟର ବ୍ୟବହାର କରିବା ସମୟରେ ଗୋଟିଏ ପ୍ରକାରର ପଦ୍ଧତି ଅବଲମ୍ବନ କରିବ ଅର୍ଥାତ୍ ଏହାକୁ ପାଟି ତଳେ ରଖିବ କିମ୍ବା କାଖ ତଳେ ରଖି ତାପମାତ୍ରାକୁ ମାପିବ ପିଲାମାନେ ଏଥର ଆମେ ଏହି ତାପମାନ ଯନ୍ତ୍ରର ଇତିହାସ ବିଷୟରେ ଟିକେ ଜାଣିବା ଏହି ତାପମାନ ଯନ୍ତ୍ରକୁ ଇଟାଲୀ ବୈଜ୍ଞାନିକ ଗାଲିଲିଓ ପନ୍ଦରଶହ ବୟାନବେ ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ଧରାଯାଏ ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ସଦୃଶ ଅଟେ ତାହା ଭିତରେ କେତେଗୁଡ଼ିଏ ବଲ୍ବ ରହିଥାଏ ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ସଦୃଶ ଅଟେ ତାହା ଭିତରେ କେତେକ ବଲ୍ବ ଛୋଟ ଛୋଟ କାଚ ପ୍ରସ୍ତୁତ ବଲ ଭାସମାନ ଅବସ୍ଥାରେ ରହିଥାନ୍ତି ଏହି କାଚ ନଳୀ ଭିତରେ ইথানল পৰী পদাৰ্থ মিছিকৰি ৰ এই বলব ভিতৰত বিভিন্ন চান্ধ্ৰতা বিশিষ্ট তৰল পদাৰ্থ ৰপমাত্ৰা বৃদ্ধি সৈতে এই বল্বুড়িক তল ওপৰ হৈ থাকা ভাল ভাৱেৰে পিলা মানে লক্ষ্য কৰ ଏଠାରେ ଛୋଟ ଛୋଟ ବଲ୍ବଗୁଡ଼ିକ ଭାସମାନ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କର ତଳେ ଗୋଟିଏ ଗୋଟିଏ ଫଳକ ଲାଗିଛି ଏବଂ ଯେଉଁଥିରେ ତାପମା ତାପମାତ୍ରା ଯାହା ଦର୍ଶାଉଛି ତାପମାତ୍ରା ବୃଦ୍ଧି ହେଲେ ଏହା ତାପମାତ୍ରା ବୃଦ୍ଧି କିପରି ଦର୍ଶାଇବ ଯଦି ତୁମେ ଗରମ ପାଣିରେ ବୁଡ଼େଇଲ କିମ୍ବା ପରିବେଶର ତାପମାତ୍ରା ବୁଡ଼ିବ ବଢ଼ିଯିବ ତେବେ ତାପମାତ୍ରା ବୃଦ୍ଧି ସହିତ ଏହି ଛୋଟ ଛୋଟ ବଲ୍ବଗୁଡ଼ିକ ଉପର ତଳ ହୋଇଥାନ୍ତି ଏହାକୁ ଭିତ୍ତି କରି ଗାଲିଲିଓ ପ୍ରଥମେ ତାଙ୍କର ଏଇ ତାପମାନ ଯନ୍ତ୍ର ବାହାର କରିଥିଲେ ଏହାର ପରବର୍ତ୍ତୀ ସମୟରେ ଷୋହଳଶହ ପଞ୍ଚାବନ ମସିହାରେ ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛେ ତାହା ସୃଷ୍ଟି ହେଉଥିଲା ଏହି ତାପମାନ ଯନ୍ତ୍ରରେ ପ୍ରଥମେ ଆଲକୋହଲକୁ ମାନକ ଭାବରେ ନିଆଯାଇଥିଲା ଏବଂ ଆଲକୋହଲ ପରେ ପାରଦକୁ ଏଥିରେ ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଗଲା तेबेर पहिला आज र पाठ्यक्रमहरू आमे कोन कन आमे जानिले गोटे वस्तुर तापिय अवस्था जानिया पई जाँदापर स्पर्श अनुभूति एक निर्भर योग्य पद्धति नुहेँ अर्थात आमे वस्तु कस छुई छुइँक यहाँ प्रकृत तापमात्रा बा सठिक तापमात्रा निर्णय करि परिबा नहेँ गोटे वस्तुर तापमात्रा ताहार ତାପୀୟ ଅବସ୍ଥାକୁ ସୂଚାଇଥାଏ ଅର୍ଥାତ୍ ଗୋଟିଏ ବସ୍ତୁ କେତେ ତାପମାତ୍ରାରେ ଅଛି ବା ଗରମ ଅଛି ବା ଥଣ୍ଡା ଅଛି ଏହା ମଧ୍ୟରେ ଥିବା ତାପମାତ୍ରାକୁ ସୂଚାଇଥାଏ ମଣିଷ ଦେହର ତାପମାତ୍ରା ଜାଣିବା ପାଇଁ ଆମେ ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରିଥାଉ ଏହା ତୁମମାନଙ୍କ ଘରେ ମଧ୍ୟ ଥାଇପାରେ ଯାହାକୁ ଆମେ ଇଂରାଜୀରେ କ୍ଲିନିକାଲ ଥର୍ମୋମିଟର ବୋଲି ମଧ୍ୟ କହିଥାଉ ત્યારે મણીશા દેહર સાધારણ તાપમાત્રા 37 ડીગ્રી સેલસીયસ બા 98.6 પિક્સ ડીગ્રી ફેારેનહાયડ થાય તાપમા જંત્ર કુહાર કરી તુમે તુમ નિજર શરીરર તપમત્રા માપી પાર કા તુમ ઘરે જી કાઉમની જીભત કાખ તળે રખી એ તાપમ્રાકુ માપીપારથી એકજ ઉપાય તમે ତାପମାତ୍ରା ମାପିବା ପାଇଁ ଦୁଇ ମିନିଟ୍ ପର୍ଯ୍ୟନ୍ତ କାଖ ତଳେ ବା ଜିଭ ତଳେ ରଖିବ କାରଣ ସେତିକି ସମୟ ଲାଗିଥାଏ ପାରଦକୁ ଉପରକୁ ଉଠିବା ପାଇଁ କାରଣ ପ୍ରଥମେ ପାରଦ ତାପମାତ୍ରାକୁ ଗ୍ରହଣ କରେ ଏବଂ ସେହି ତାପମାତ୍ରାକୁ ତାପମାତ୍ରା ଗ୍ରହଣ କରି ପ୍ରସାରିତ ହୋଇ କାଚ ନଳୀ ମଧ୍ୟ ଦେଇ ବା କୌଶିକ ନଳୀ ମଧ୍ୟ ଦେଇ ଧୀରେ ଧୀରେ ଉପରକୁ ଉଠିଥାଏ ଏଥିରୁ ପାରଦସ୍ତମ୍ଭ ଯେଉଁ ଜାଗାରେ ସ୍ଥିର ହୋଇ ରହିଲା ସେହି ଜାଗାରେ ତୁମେ ନିର୍ଦ୍ଦିଷ୍ଟ ତାପମାତ୍ରାକୁ ମାପିପାରିବ ତେବେ ଆଉ ଗୋଟିଏ କଥା ମଧ୍ୟ ପିଲାମାନେ ତୁମକୁ ମନେ ପକାଇ ଦେଉଛି ତାପମାତ୍ରା ମାପିବା ସମୟରେ ଜୀଭତଳେ ତୁମର ତାପମାନ ଯନ୍ତ୍ରଟି ରହିବା ସମୟରେ ସାବଧାନତା ଅବଲମ୍ବନ କରିବ ଯେପରିକି ଏହି ବଲ୍ବଟିକୁ ତୁମେ ଚୋବେଇ ନ ଦିଅ କାରଣ ଏଥିରେ ଥିବା ମର୍କରୀ ତୁମ ପାଇଁ ଘାତକ ହୋଇପାରେ এথৰ পিলা মানে তুমাই কেতিয়ক প্ৰশ্ন জ্বৰ তামান যন্ত্ৰ কু জীভত ৰখা যায় কাংকি আমি তো আলোচনা কৰিছে এখন কাষত ৰখা যায় কি জীৱত ৰখা যায় জীভ তলে তাপমান যন্ত্ৰ কু ৰখিলে শৰীৰৰ সঠিক তাপমাত্ৰা মাফিহে কাৰণ কাষ তলে ৰখিলে এতিয়া শৰীৰৰ বাহ্যস্থান হৈ যোগ সঠিক তাপমাত্ৰা আছিলে ଏଥର ତାପମାନ ଯନ୍ତ୍ରରେ ଥିବା ପାରଦ କେଉଁଠାରେ ରହିଥାଏ ବୋଲି ଜାଣିଲ ତାପମାନ ଯନ୍ତ୍ରର ପାରଦ ଏହାର ବଲ୍ବ ଭିତରେ ରହିଥାଏ ଯାହା ତାପମାତ୍ରା ଗ୍ରହଣ କରି ଧୀରେ ଧୀରେ ଉପରକୁ ଉଠିଥାଏ ପ୍ରଥମେ ତାପମାନ ଯନ୍ତ୍ରରେ ସୂଚକ ଭାବରେ କ'ଣ ବ୍ୟବହାର କରାଯାଉଥିଲା ଏହା ବର୍ତ୍ତମାନ ଆମେ ଆଲୋଚନା କରିଛେ ଯେ ତାପମାନ ଯନ୍ତ୍ରରେ ସୂଚକ ଭାବରେ ପ୍ରଥମେ ଆଲକୋହଲକୁ ବ୍ୟବହାର କରାଯାଉଥିଲା ଏହାର କିଛି ଦିନ ପରେ ପାରଦକୁ ବ୍ୟବହାର କରାଗଲା ଏବଂ ବର୍ତ୍ତମାନ ପାରଦ ବଦଳରେ ଆହୁରି ନୂଆ ପଦ୍ଧତି ଅବଲମ୍ବନ କରାଯାଉଛି ଯେଉଁଥିରେ କି ଆମର ଡିଜିଟାଲ ଥର୍ମୋମିଟର ସବୁ ଆସିଗଲାଣି ଏଥିରେ ତାପମାତ୍ରା ମାପିବା ଅତି ସହଜ ଏବଂ ତୁମମାନଙ୍କର ଘରେ ମଧ୍ୟ ଏହି ଡିଜିଟାଲ ଥର୍ମୋମିଟର ରହିଲାଣି ମନୁଷ୍ୟ ଶରୀରର ତାପମାତ୍ରା ଫ୍ୟାରେନ୍ ହାଇଟ୍ ସ୍କେଲରେ କେତେ ହେବ আমি তো আলোচনা করে সার্চে আমার স্কেলে দুইটি তাপমান যন্ত্রের দুইটি স্কেল থাকে গোটিয়ে সেলসিয়কেল আনহাইট স্কেল সেলসিয়কেল সইত্রিশ ডিগ্রি থাকে আমার ফ্যারেনহাইট স্কেল এত নাইনটি এইট পয়েন্ট সিক্স ডিগ্রি ফ্যারেনহাইট থাকে পিলা মানে আমি আউটে থার্মোমিটর বিষয়ে মনে পকাইনেবা একে কচ নলী বলে তুমি মানে জাণিল এবং দেখ তে এই কাচ নীর তল অংশ বলব কুযায় বলে জান যে আমার পদ পূর্ণ হয়ে রই এই বলবর এক সরু কৌশিক নলী বাহারি কাচ নীর উপর অংশ পর্যন্ত যাই থাকে এবং তুমি যদি তুম ঘরে থর্মোমিটরটি কু ভালোভাবে দেখি কিংবা থর্মোমিটর চিত্রক দেখব তুমি যে বলবর ଟିକେ ଉପରେ ଏକ ବଙ୍କା ଅଂଶ ରହିଛି ଯାହାକୁ କି ଆମେ କିଙ୍କ୍ ବୋଲି କହିଥାଉ ଏହି କିଙ୍କର କାର୍ଯ୍ୟ କ'ଣ ଜାଣିଛ ପିଲାମାନେ ଏହି କିଙ୍କର କାର୍ଯ୍ୟ ହେଉଛି ଆମେ ଯେତେବେଳେ ତାପମାତ୍ରା ମାପିବା ସେତେବେଳେ ପାରଦ ସ୍ତମ୍ଭ ଥରେ ଉପରକୁ ଉଠିଗଲେ ଏହା ସହଜରେ ତଳକୁ ଖସି ଆସେ ନାହିଁ ଯାହାଫଳରେ କି ତାପମାତ୍ରା ମାପିବା ପାଇଁ ଆମକୁ ଅଧିକ ସମୟ ମିଳିଥାଏ ବା ଏହା ସଠିକ୍ ଭାବରେ ମାପିବାକୁ ହୋଇଥାଏ ତେଣୁ ଆମେ ଆଲୋଚନା କରିଥିଲେ ଯେତେବେଳେ କି ଆମେ ଜୋର ତାପମା ମନୁଷ୍ୟ ଶରୀରର ତାପମାତ୍ରାକୁ ମାପିବା ସେତେବେଳେ ତାପମାତ୍ରାକୁ ତାପମାନ ଯନ୍ତ୍ରକୁ ବାହାର କରି ଆଣିବା ପରେ ତାକୁ ଦୁଇଥର ଭଲ ଭାବରେ ଝାଡ଼ିଦେବା ଝାଡ଼ିଦେବା ଫଳରେ କ'ଣ ହୋଇଯାଇଛ ପାରଦ ସ୍ତମ୍ଭ ଯେତିକି ଉପରକୁ ଉଠିଥିବ ତାହା ଧୀରେ ଧୀରେ ତଳକୁ ବା ପଇଁତିରିଶ ଡିଗ୍ରୀ ସେଲସିୟସ୍ର ତଳକୁ ଖସିଆସିବ ଏବଂ ବଲ୍ବ ମଧ୍ୟକୁ ଆସିଯିବ ଏହି କିଙ୍କ ପିଲାମାନେ ସବୁ ଥର୍ମୋମିଟରରେ ନଥାଏ ଏହା କେବଳ କ୍ଲିନିକାଲ ଥର୍ମୋମିଟର ବା ମାନବ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର ହେଉଥିବା ଥର୍ମୋମିଟରରେ ରହିଥାଏ ତେଣୁ ଏହା କେତେ ଆମକୁ ସହଜ ହୋଇଥାଏ ପିଲାମାନେ ଜାଣିପାରୁଛନ୍ତି ତେଣୁ ଏହି ଥର୍ମୋମିଟରକୁ ବ୍ୟବହାର କରି ତୁମେ ତୁମ ଘରେ ତାପମାତ୍ରା ମାପିବା ସହିତ ତୁମ ସାଙ୍ଗମାନଙ୍କର ଶରୀରର ତାପମାତ୍ରା ମଧ୍ୟ ମାପିବ ଆଉ ଗୋଟିଏ କଥା ମଧ୍ୟ ମୁଁ କହିସାରିଛି ତୁମେ ଖେଳ ଖେଳରେ କେବେ ହେଲେ ଥର୍ମୋମିଟର ବଲ୍ବ ଚାହା କିମ୍ବା ଗରମ ବା ଟକ୍ ଟକ୍ ଫୁଟୁଥିବା ପାଣି ଭିତରେ ବୁଡ଼ାଇବ ନାହିଁ କାରଣ ଏହା ଅତି ଅଧିକ ତାପମାତ୍ରାକୁ ସହ୍ୟ କରିପାରିବ ନାହିଁ ଫଳରେ ତା'ର ବଲବଟି ନଷ୍ଟ ହୋଇଯିବ ବା କାଚଟି ଭାଙ୍ଗିଯିବ ଏବଂ ତାପମାତ୍ରାକୁ ଅଧିକ ମାପିବା ଆମକୁ ଆଉ ସମ୍ଭବପର ହେବ ନାହିଁ ଏଥର ପିଲାମାନେ ଆଜିର ଆଜି ତ ସମୟ ହେଇଯାଇଛି ଆଜିର ବିଷୟଟି ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ ଏବଂ ତୁମେ ଯଦି ଅଧିକ ଏ ବିଷୟରେ ପଢ଼ିବ ତୁମ ବହିରୁ ଏବଂ କିଛି ଥର୍ମୋମିଟର ମିଟରକୁ ସଂଗ୍ରହ କରି ତୁମେ ଏଥିରେ ଦର୍ଶାଯାଇଥିବା ସ୍କେଲ ଗୁଡ଼ିକୁ ଦେଖିବ ତୁମକୁ ନିଶ୍ଚୟ ଭଲ ଲାଗିବ ବିଦ୍ୟାଳୟରେ ମଧ୍ୟ ତୁମ ପାଇଁ ଏହିପରି ଅନେକ ଗୁଡ଼ିଏ ଥର୍ମୋମିଟର ରଖାଯାଇଛି ଯାହା ତୁମେ ତୁମର ଶିକ୍ଷକଙ୍କର ସହାୟତାରେ ପ୍ରଥମେ ପରୀକ୍ଷଣ କରିବ ଏବଂ ଏହାପରେ ନିଜେ ଏହାକୁ ବ୍ୟବହାର କରିବ ତେବେ ପିଲାମାନେ आजै तो समय हे जैछी आज रो अध्याय को एठी रखिबा धन्यवाद